लुबू भाई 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 पथ चलो भाई पथ चलो बाहर चलो साड़ी चल बोका चलो धरो हाय गाइस जय जगन्नाथ मु चिकू आपण मानक स्वागत करछि हम न्यू ब्लॉग को हम यूट्यूब चैनल अछि ओडिसा घोष ब्लॉग आमे आछु तांपेडा को जिया को गोटे रोड रे ब्लॉग करिया पय आ एठी हम सुनछु कोडे भाई मादाळ गडंती रोड रे आ रोड साइड रे छाई बगे देखा रे बाटो भी जानती हम सुनि चिठिकार गां लोक ठारू आ बाटर की आगे रे ठिया जाय हां जानती ए जो सेति लोग आ राती रे राती अधिका ले बाटर के जानतीनी आ आमे आछु एठी ब्लॉग करिया पय आ आसो हमें तो भाई आज बड़ पिला मानथिले हमें आज कौन छोट पिला आइছি 10 टा मानना मोस्ट हॉन्टेड प्लेस 10 टा ए काढी रो से 10 टा भाई गच्छ गाड़िया गाड़िया टॉर्च याडे मारो पूरा सुनसान रे गाड़ी मोटर भी जाउने पड़े गाइस देखिलो बड़ আছে কিন্তু हमर के पटे गुटा रे तुजे गाड़तली एपटा गुटा नै ओ আছে भाई हां हमें ऐसे एक समय ऐसे हेले गोटे गाड़ी आले बाउंस गछ बाकी भला लोक कोन एई तुम्हारे कोन इच्छा होय बोली कोया भाई रो न भाई कोया गछ बिटी इपड़ी बाटो अछि भयंकर जगह था बणटा बोधे हेवी बण देखि पर तो गछ देखि दे होवा आसा भाई खटा गछ इति दीटा आउ गछ दीटा एटा बिल्लो बोधे ना हां एरा सब बिल्लो अले ये हो हो एकाठी रहला नहीं काटी दो गछ बोधे तू इसके कोना तो खटाटा गछ भाई सेपटे कोई पुड़ी पड़े हां भाई चलो कुकुर हो गया साउंड तो सुबर होची रे पाटी चुप कर पाटी चुप भाई गच्छ देखिलो पूरा भयंकर है ये पुन्ना कालिया गछ हां बहु पुन्ना सब किते मोटा है जदी नक्की के सीधा आगो सब खाली बरो ଅଛି सिंधु रोड रे ही भय करो बरो अछि जाने पड़ियो हां हम ओसे तो प्राय रुहंती आगो तो एकाठी रहला ये पड़ कोन ये आखु गिल भाई रोजा ई फोटो कोन शांत उठाइले ये पड़े हां यो हलु जे हां बिल्ला ओहो रो कासिला ये साउंड उठाइले सुनि पाइलो हां भाई कंटा कंटा कोन काढे आइची गच्छ कंटा मरा आइची गच्छ भाई अलगा भाई फिर 3टा कंटा मरा आइची पूरा सुनसान रोड देखु छ एबे भी गाड़ी आसे को नहीं हमें आसे मैंने एठी भी ओटे बात छोटो हां गाड़ी मोटर तो गोटे भी आसे नहीं भाई एपड़ माइला बिल्ला खाली बिल्ला एटे ओटे शांत ओटे सुगा ना किती ओटे पति का साप थे तो ये रोड कॉलेज भी होता भाऊ तो की बड़ा सुनसान रोड लोक ना जिबा से कॉलेज में गए हो बाप रे दो आगो जा बुली जाछे ए अरे भाई भाई सापावती बाबा
ଭାଇ ପଇସା ଗୋଟେ ମାରିଦେବେ ନା ଭାଇ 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 ପୁଣି ଗୋଟେ ବର ଗଛ ଏଇ ବର ଗଛକୁ ଲିମ୍ବ ଗଛ ମିଶ ହେଇଯାଇଛି ଖଜୁରୀ ଗଛ ଭାଇ ବେଣଟା ଅଛି ବି ପାଖରେ ବେଣଟା ଅଛି ଭାଇ ପାଖରେ ଦେହ ଭାଇ ଆସ ଆଗକୁ ଏଠି ରହିବା ଭାଇ କିଭଳିଆ ଗୋଟେ ସବୁ ଲାଗିଛି ଏଟା କଣ ବୋଳା ହେଇଛି ନା କଣ ଏ ଲାଇନଟା ଏ ଲାଇନଟା ବା ଲମ୍ବା ଲାଇନଟା ଗଛ ଦେଖିବା ପାଇଁ କି ସୋମବାର ଅଧିକା ରାତି ପର୍ଯ୍ୟନ୍ତ ରହିଆନି ଆସ ଯିବା ଏଗୁଡା ଯୋଉ 12:30 ହେଲେ କଣ ଗୋଟେ ବୋଳା ହଉଛି ଥଣ୍ଡା ପ୍ରବଳ ହଉଛି ବିଲ ପାଖ ଥଣ୍ଡା ହବ ସେମିତି ପଡିଛି ଆମେ ଆଗକୁ ଯିବା ଆଗକୁ ଟିକେ ଯିବାନି କାହିଁ ଯିବା ସେମିତି ତ ପଡିଛି ଆମେ କାହିଁ ଯିବା ଆଗକୁ ଟିକେ ଯିବା ଏଇପଟ ରୋଡ ଟା କଣ ଦେଖିଲ ଭାଇ ଏଇଠୁ ଆମେ ଯିବା ଭଲ କଣ ନାଇଁ ଭାଇ ସୋମବାର ରାତି ଏଇଟା କୋଉ ରେଟ୍ ଜାଣିଛ ନା ନାଇଁ ଏଇଟା କୋଉ ରୋଡ ପୁଣି ପୁରା ଚାରିଆଡେ ପୁରା ବଣ ସୋମବାର ରାତି ପୁଣି ଆମେ ଏତେ ଲେଟ୍ ଯାଏ ରହିବା ମତେ ଠିକ ଲାଗୁଛି ଜାମୁ କୋଳି ଗଛ ଆଜି ବି କେହି ଆସିନାହାନ୍ତି ବଡ ଛୁଆ ବାଗିକି ଭାଇ ଏଠି କଣ କେସ୍ ହୁଏ ଆଉ କେତେ ଲୋକ ମନା କରୁଛନ୍ତି ଆମକୁ ଏଠି ଆସିବାକୁ କିନ୍ତୁ ଆମେ ଆଇଛୁ ଆମେ କଣ କରିବା ଏଇଟା କିଛି କଣ ଜଣା ପଡୁନି ତ କେତେ ଲୋକ ମନା କରୁଛନ୍ତି ଆମେ ଖାଲି ଭିଡିଓ କେତେ ବାଟ ଆମେ ଏଠୁ ଆଇଲୁ କେହି ଗୋଟେ ଗାଡି ବି ଆସୁନି ଏପଟେ ଲୋକ ଯାହା କହୁଥିଲେ ସତ କଥା ଗାଡି ପାଡି ରାତିରେ କିଛି ଆସୁ ଗାଡି ଫାଡି ଆସିଲେ ଗୋଟେ ସାହସ ହୁଅନ୍ତା ସେମିତି କିଛି ନାହିଁ ପୁରା ଶୁଣ ଏପଟୁ କଣ ସାଉଣ୍ଡ ଆସିଲା ଏପଟୁ କଣ ସାଉଣ୍ଡ ଆସିଲା କୋଉଠି ସେ ଭାଇ କଣ କହିଥିଲେ ତମକୁ କହିଥିଲେ ରାତି ଡେରି ଯାଏ ରହିବନି ଆସିବାକୁ ହିଁ ମନା କରିଥିଲେ ଆସିବନି ଆମେ ସବୁଦିନ ଇଏ କରୁଛୁ ସୋମବାର ରାତି ପ୍ରାୟ ଟାଇମ ଏଇଟା ଗୋଟେ ଜାମୁ କୋଳି ଗଛ ଗୋଟେ ପାଳରେ ବର ଗଛ ଗୋଟେ ପାଳରେ ଓସ୍ତ ବାଉଁଶ କୁକୁର ଏପର୍ଯ୍ୟନ୍ତ ବି ଭୋକୁଛନ୍ତି ସେତିକି ଠାରୁ କୁକୁର ନା ବିଲୁଆ ବିଲୁଆ ଗୁମ୍ପା ଭରିଆ ହେଇଛି ବିଲୁଆ ବିଲୁଆ ରହୁଛି ସେଇ ଗୁମ୍ଫା ଆଖୁ କଣ ତ ବିଲ ରହିବ ଗୋହି ବାଗି ହେଇଛି ନା ଗଛ ପୁରା ରୋଡ ଉପରେ ଘରେଇକି ରହିବ ଭାଇ ରୁହ ମୋ ପାଇଁ ସେ ଗଛଟା କେମିତି ନଟରେ ହେଇଛି ଗଛ ଜଙ୍ଗଲ ବାଗିଆ ହେଇଛି ରୋଡ ଟା ସେ ଗଛଟା ଏମିତି 5-6 କିଲୋମିଟର ଏମିତି ଲାଗିଛି ରୋଡ ପୁରା ଦୋକାନ ବି ପାଖରେ ନାହିଁ ଆଉ ଘର ଲୋକ ବି ମତେ ମନା କରିଥିଲା ଆଜି ଆସିନା ବୋଲି ଭାଇ ଗାଡିଟା ଆଗରେ ଆମର ଥୁଆ ହେଇଛି ଭାଇ ପାଟି କରି ପାଟି କରି କର ବିଲ ଆଡେ ସାଉଣ୍ଡ ହେଲା ବା ଚାରିଆଡେ ମାର ଏତେ ରାତିରେ ତ ଲୋକ ପାଟି କରନି କଣ ସାଉଣ୍ଡ ତ ଗଦା ହେଇଛି ସବୁ ଯାକ ଭାଇ ଗଦା ହେଇଛି କଣ ବାଡି ସାଉଣ୍ଡ ହଉଛି ପଛାଡେ ପଛକୁ ଅନାନି ଚାଲ ଗୋଟାଏ ମୁହଁ ହେଇକି ଚାଲ ମୁଁ ପଚାରେ ଠିଆ ହବ ରେଗିଡି ସାଉଣ୍ଡ ଶୁଣିଛି ମୁଁ 6 ଥର ବାଜିଛି ଭାଇ ଗଛ ଏଇପଟୁ କଣ ସାଉଣ୍ଡ ଆସିଲା ହଁ ଭାଇ ଏଇପଟୁ ଗୋଟେ ସାଉଣ୍ଡ କଣ ଆସିଲା ପାଟି ଚୁପ କର ପଛକୁ ଜଣ ଅନେଇବନି ହେଲା ପୁରା ପାଖାପାଖି ବାହାର ଏରିଆ ପଛକୁ ସେ ବଣ ସାଇଡରେ ଯାଉନି ଦେଖିବ ନା ଜୀବଜନ୍ତୁ ଆଟାକ୍ କରିପାରିବ ଜଙ୍ଗଲ ଭଳିଆ ହେଇଛି ନା ଏ ସବୁ କଣ୍ଟାରେ ଭିତରୁ ପଶିଯାଇଛି ଗଛ ଭିତରକୁ ପୁରା ଗଛ ପୁରା ଚାପି ଦେଇଛି
ଏ ମାନେ ଇଏ ଦିଆ ହେଇଛି, ଏଇ ବାଡ଼ ଦିଆ ହେଇଛି। ହଁ ବିଲ ଫିଲ ନା ଏଇ ଗାଳ ଦିଲେ କେମିତି ହାସି ଗଛଟା ହେଇଛି। କିଆ ବୁଦା ଇଆ ବୁଦା ବାଉଁଶ ବୁଦା ଖାଇ ଇଏ କଣ ଏମିତି ଭୟଙ୍କର ହେଇଛି ପୁରା ରୋଡ। ଏଇ ଗଛଟା ଦେଖିଲ ଇଏ ଗଛ ସେ ଗଛ ଲାଗିଛି। ପୁରା ରୋଡ ପୁରା କଭର କରି ସବୁ ରଖିଛନ୍ତି। ହଁ ଲୁବୁ ଭାଇ ଭାଇ କିଏ ଭାଇ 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 ପଛକୁ ଚାଲ ଭାଇ, ପଛକୁ ଚାଲ ଭାଇ ଭାଇ, ଚାଲ ଛାଡି ଚାଲ ଭାଇ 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 ତାକୁ ଧର ଧର ତାକୁ ଧର ଧର ଭାଇ ସିଏ ଏଡ଼ିକି ଯାଉଛି। ଭାଇ ମତେ ଛାଡିଦେଲେ ଭାଇ ଭାଇ ସେଠି କାହିଁ ଯାଉଛ ଭାଇ ଭାଇ କିଏ ଗଲା କାହିଁ କାହିଁକି କୋଉଠି ଏଠି କାହିଁ ବହୁଛ ଚାଲ ଝିଅ ଡାକୁଛି ଏମିତି ହଉଛ କଣ ଭାଇ ତମର ସେଠି କଳା ଅଛି, ତମକୁ ଆଣିବା କଥା ନୁହଁ। କୁଆଡେ ପଳେଇଥିଲୁ ଭାଇ ସେଠି କିଏ ଅଛି ପଳେଇ ଆସୁନ ଭାଇ ଆସ ଭାରି ଜାଣିପାରୁନୁ ନା କଣ? ଏଇ ଚପଲ ଦାର ଏଠି ଏଠି ଜାଣିପାରୁନୁ ନା କଣ? ତ ଯିଏ ନାଇଁ ସେଇଟା ଭାଇ ସେଠି ଗୋଟେ କଣ ଦେଖାହେଲା ବା ପଳେଇଲା କିଏ ଗୋଟେ ଚାଲିକି ଯିଏ ନାଇଁ ସେଇଟା ତୁ ପଳେଇବୁ ନା କଣ? ଯିଏ ନାଇଁ ସେଟା ପଳେଇବୁ ଭାଇ ପଳେଇଲା ପୁଣି ବୋକା ଚୋଦା ସେ ବୋକା ଚୋଦା ଧର ତ ନେଇକି ଆସ ଠିକ ନୁହଁ ଭାଇ ଚାଲ ଭାଇ ଭାଇ ଆଗକୁ ଶୁଣ ଶୁଣ ସରି ଚାଲ ଜାବୁଡି ଆସି ଧରି ଭାଇ ତାକୁ ନେଇକି ଚାଲ ଭାଇ ଚାଲ ଚାଲ ଭାଇ ଜାବୁଡି ବସିକି ଧର ଏ ବୋକା ଚୋଦା କେଆଣି କୁଆଡେ ଯାଇ ବୋକା ଚୋଦା ଧର ଧର ସେ ଭାଇ ଭାଇ ତ ଧର ମୋ କ୍ୟାମେରା ଧର ତାକୁ ଧର ବୋକା ଚୋଦା ଧର ଯାଉନୁ ମୁଁ ଯିବି ମୁଁ ଯିବି ତୁ ସେମିତି କାଁ ହଉଛୁ ସବୁ ଏକାଠି ରହ ହେଲା ଏକାଠି ରହ ଆସ ଧର ସେ ପୁଣି ଦୌଡ଼ିବ ନହେଲେ